ଏଇଟା ବି ବହୁତ ହି ବଡ଼ ସିନେମା ମୋ ପାଇଁ, ଆଉ ବହୁତ ଖୁସି ଅଛି କାହିଁକିନା ଏତେ ସାରା ଲୋକମାନଙ୍କ ଭଲ ପାଇବା, ଏତେ ସାରା ଗ୍ୟାଦରିଂ ଦେଖିକି ଅଛି, ବହୁତ ଖୁସି ଲାଗୁଛି କାହିଁକିନା ଓଡ଼ିଆ ସିନେମା ଏବେ ବି ଲୋକମାନଙ୍କ ଅନ୍ତରରେ ଅଛି, ସେଇଟା ପ୍ରୁଭ୍ ହେବାକୁ ଯାଉଛି ଖୁବ୍ ଶୀଘ୍ର କାହିଁକିନା ଆଉ ଅଳ୍ପ ସମୟର ଅନ୍ତ, ତାପରେ ଆମ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଆଉ ବହୁତ ହି ଲୋକମାନଙ୍କୁ ଧନ୍ୟବାଦ ଜଣାଇବି, ମୋ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି କାହିଁକିନା ଅଡ଼ିଓ ରିଲିଜ୍ ଠାରୁ ଆଜି ପର୍ଯ୍ୟନ୍ତ ସେମାନେ ବହୁତ ସାରା ପ୍ରମୋସନ୍ କରିଆସିଛନ୍ତି, ତାଙ୍କ ଆଶୀର୍ବାଦ ନଥିଲେ, ତାଙ୍କ ସପୋର୍ଟ ନଥିଲେ ଆମେ ଆଜି ଏଇଟା ସକ୍ସେସଫୁଲ୍ ହେଇପାରିନଥାନ୍ତା। ସୋ ୟେସ୍, ବହୁତ ହି ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି ଫିଲ୍ମକୁ ନେଇକି, ବହୁତ ହି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କାହିଁକିନା ପ୍ରଥମେ ଜଗନ୍ନାଥଙ୍କଠୁ ଏଇଟା ଷ୍ଟାର୍ଟ ହେଇଥିଲା, ଆଉ ସେଇ ଜଗନ୍ନାଥଙ୍କୁ ଆଜି ମୁଁ ପ୍ରାର୍ଥନା କରିବି କି ତାଙ୍କ ଆଶୀର୍ବାଦରୁ ଆମ ଫିଲ୍ମଟି ଆଜି ଲୋକମାନଙ୍କୁ ବହୁତ ଭଲ ଲାଗୁ, ଲୋକମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ ମାନେ ତାଙ୍କ ଯାହା ବି ଓପିନିଅନ୍ ରହିବ ଆମ ପାଇଁ ସେଇଟା ବହୁତ ହି ବଡ଼ କଥା। ଥ୍ୟାଙ୍କ ୟୁ। ବହୁତ ହି ଭଲ ଥିଲା ସୁଟିଂ ଟାଇମ୍ରେ ତ କହିବି, ସୁଟିଂ ଟାଇମ୍ର ଜର୍ଣ୍ଣି ଆଜି ପର୍ଯ୍ୟନ୍ତ ବହୁତ ହି ଭଲ ଥିଲା, ସୁଟିଂ ସେଟ୍ରୁ ହିଁ ଆମ ସମସ୍ତଙ୍କର ଗୋଟେ ଭଲ ବଣ୍ଡିଂ ଥିଲା, ତା ନ ହେଇଥିଲେ ଆଜି ଫିଲ୍ମଟି ସକ୍ସେସ୍ ହେଇପାରିନଥାନ୍ତା। ସୋ ୟେସ୍, ସବୁଠୁ ବେଶୀ ଖୁସି ଅଛି ମୁଁ କାହିଁକିନା ମୋର ଅମ୍ଳାନଙ୍କ ସହିତ ଏଇଟା ଫାର୍ଷ୍ଟ ଫିଲ୍ମ, ବ୍ରଜ ଅଙ୍କଲଙ୍କୁ ବି ଧନ୍ୟବାଦ ଜଣାଇବି ଆଣ୍ଡ ସମସ୍ତ ହୋଲ୍ ଟିମ୍କୁ, ଆମ ଏଣ୍ଟାୟାର ଟିମ୍ ସମୟ କହିବ କିଏ କାହାର ଟିମ୍କୁ ହିଁ ମୁଁ ଧନ୍ୟବାଦ ଜଣାଇବି। ସେମିତି କିଛି ତ ସ୍ପେଶାଲ କିଛି ନାହିଁ, ସବୁକିଛି ମୋ ପାଇଁ ସ୍ପେଶାଲ ଥିଲା ସୁଟିଂ ସେଟ୍ରେ। ଫାର୍ଷ୍ଟ ତ କହିବି ଆମେ କୋରାପୁଟରେ ସୁଟିଂ କରୁଥିଲୁ ସଙ୍ଗ ସୁଟିଂ, ସେତେବେଳେ ଯେଉଁ ଖରା ଥିଲା ଟ୍ୟାନ୍ ପଡ଼ିଯାଉଥିଲା ଦେହ, ତାପରେ ବି ଆମେ ସମସ୍ତେ ମିଶିକି ଆମର ବେଷ୍ଟ ଦେଇଛୁ ଫିଲ୍ମରେ, ସେଇଟା ଆଜି ତା'ର ରେଜଲ୍ଟ ବାହାରିବାକୁ ଯାଉଛି। ତ ଯେମିତି ଏକ୍ଜାମ୍ ଦେଲେ ଯେମିତି ମନ ଭିତରେ ଗୋଟେ ଡର ଥାଏ କି ରେଜଲ୍ଟ ଆସିବ କ'ଣ ହେବ, ଠିକ୍ ସେମିତି ଆଜି ବି ମୋର ଗୋଟେ କହିବାକୁ ଗଲେ ଗୋଟେ ଏକ୍ଜାମ୍ ଅଛି ଆଉ ତା'ର ରେଜଲ୍ଟ ଆସିବାକୁ ଯାଉଛି ଖୁବ୍ ଶୀଘ୍ର। ସୋ ୟେସ୍, ମୁଁ ମୋ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଇବି, ତାଙ୍କର ଯଦି ସପୋର୍ଟ ନଥାନ୍ତା କାହିଁକିନା ଆମ ଅଡ଼ିଓ ରିଲିଜ୍ ବେଳଠାରୁ ଆଜି ପର୍ଯ୍ୟନ୍ତ ସେମାନେ ବହୁତ ସାରା ପ୍ରମୋସନ୍ କରିଚାଲିଛନ୍ତି, ତାଙ୍କ ଆଶୀର୍ବାଦ ସପୋର୍ଟ ନିହାତି ଦରକାର। ଥ୍ୟାଙ୍କ ୟୁ, ସମସ୍ତଙ୍କୁ ଧନ୍ୟବାଦ। ଗୋଟେ ଡିପ୍ଲୋମାଟିକ୍ କ୍ୱେଶ୍ଚିନ୍ ରହିବ ଯେ ଅନେକ ହିରୋଇନ୍ ତାଙ୍କ ଫ୍ୟାନ୍ମାନଙ୍କ ସ୍ୱପ୍ନରେ ଆସନ୍ତି, ତ କେବେ କେମିତି ଆପଣଙ୍କୁ ବି କେହି ଫ୍ୟାନ୍ କହିଛନ୍ତି କି ଆପଣ ମ୍ୟାଡ଼ାମ୍ ମୋ ସ୍ୱପ୍ନରେ ଆସିଥିଲେ? ଏଇଟା ବହୁତ ଫନି କ୍ୱେଶ୍ଚିନ୍ ଆଉ ବହୁତ ହି ମୋ ପାଇଁ ବହୁତ ବଡ଼ କ୍ୱେଶ୍ଚିନ୍ କାହିଁକିନା ଆଇ ଏମ୍ ଏ ବିଗ୍ ଫ୍ୟାନ୍ ଅଫ୍ ମାଇ ଫ୍ୟାନ୍। ସୋ ୟେସ୍, ସେମାନେ ମୋ ଫ୍ୟାନ୍ ନୁହନ୍ତି, ମୁଁ ସେମାନଙ୍କ ଫ୍ୟାନ୍ କାହିଁକିନା ସେମାନଙ୍କ ସପୋର୍ଟ ନଥିଲେ ଆମେମାନେ କେହି ବି ନୁହଁ, କିଛି ବି ନୁହଁ। ସୋ ମୁଁ ଆଜି ଯଦି କିଛି ବି ହେଇପାରିଛି ସେମାନଙ୍କ ପାଇଁ, ସେମାନେ ସେତିକି ନ ଦେଖିଥିଲେ ଆଜି ମୋତେ କେହି ବି ଚିହ୍ନିପାରିନଥାନ୍ତେ। ସୋ ୟେସ୍, ସେମାନଙ୍କୁ ମୁଁ ବହୁତ ଭଲ ପାଇବା ଦେବି ଏବଂ ଏଇ ନୂଆ ବର୍ଷରେ ସେମାନେ ମଧ୍ୟ ଏ ଫିଲ୍ମଟାକୁ ଏନ୍ଜୟ କରନ୍ତୁ, ହଲ୍ ଯାଆନ୍ତୁ, ସମସ୍ତଙ୍କ ସବୁ ଡିଷ୍ଟ୍ରିକ୍ଟରେ ଆଜି ରିଲିଜ୍ ହେଉଛି, ତ ଟାଇମିଂ ତ ଆମେ ସୋସିଆଲ ମିଡ଼ିଆରେ ବି ଅପଲୋଡ଼ କରିଛୁ, ସେମାନେ ସମସ୍ତେ ଦେଖନ୍ତୁ, ଯାଆନ୍ତୁ। ଆମେ ଚାହିଁବୁ କି ଅମ୍ଳାଙ୍କ ପାଇଁ କିଛି ପଦ ଆପଣ କହିବେ କାହିଁକିନା ସେ ଆଜି ଆସିପାରିନାହାନ୍ତି କିଛି କାମରୁ, ତ ତାଙ୍କ ପାଇଁ କିଛି କହିବେ? କ'ଣ କହିବି, ଆସିଥିଲେ ବହୁତ ଭଲ ହେଇଥାନ୍ତା, ଆସିପାରିନାହାନ୍ତି କିଛି ବି ଗୋଟେ ପ୍ରୋବ୍ଲେମ୍ରେ ଥିବେ, ବଟ୍ ଇଟ୍ସ ଓକେ, ସେ ନ ଆସିଲେ ବି ତାଙ୍କ ସାଥ୍ ଆଉ ସେଇଠି ହିଁ ଅଛି, ସେ ସବୁବେଳେ ଅଛନ୍ତି ଆମ ସହିତ। ଓକେ, ତାଙ୍କ କିଛି ଗୋଟେ ଡାଇଲଗ୍ ଅମ୍ଳାଙ୍କୁ ଯେଉଁଟା କହିଥିଲେ ଡାଇଲଗ୍ ତ ସେମିତି କିଛି ମନେ ନାହିଁ, ବଟ୍ ମୁଁ ସେ ସଙ୍ଗ୍ ରୂପରେ ଗାଇଦେଉଛି ଯେଉଁଟାକି ଆମର ରୋମାଣ୍ଟିକ୍ ସଙ୍ଗ୍ ଅଛି, ନାଇଁ ଅମ୍ଳାଙ୍କ ପାଇଁ, ମୋ ଦର୍ଶକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ମୁଁ ତ ପ୍ରେମରେ ପାଗଳ ଜାନି ଯା, ମୁଁ ତ ଇସ୍କରେ ଦିବାନି ଓ ଜାନି ଯା।